ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଏନ୍ସିଇଆର୍‌ଟି ରିପୋର୍ଟରେ ସାଂଘାତିକ ଖୁଲାସା। ପିଲାଙ୍କୁ ଆସୁନି ମିଶାଣ, ଫେଡ଼ାଣ, ହରଣ, ଗୁଣନ। ସାହିତ୍ୟ କଥା କହିଲେ ଖେଳ ଖତମ। ଶିକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ବହପ, ହେଲେ ସେହି ବହପକୁ ଭାଙ୍ଗି ଦେଇଛି ଏନ୍ସିଇଆର୍‌ଟିର ଏହି ରିପୋର୍ଟ। ପ୍ରାଥମିକ ସ୍କୁଲରେ ପିଲାମାନଙ୍କ ପାଠପଢ଼ା କେମିତି ଚାଲିଛି ତାର ଖୁଲାସା କରିଛି ଏନ୍ସିଇଆର୍‌ଟି ଦ୍ୱାରା ପ୍ରକାଶିତ ଏହି ଫାଉଣ୍ଡେସନାଲ ଲର୍ଣ୍ଣିଂ ଷ୍ଟଡି ରିପୋର୍ଟ। ତୃତୀୟ ଶ୍ରେଣୀରେ ପଢ଼ୁଥିବା ପିଲା ସଂଖ୍ୟା ଚିହ୍ନି ପାରୁନଥିବା ବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ସେମାନଙ୍କୁ ଜ୍ୱର ଆସୁଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ମିଶାଣ ମାତ୍ର 41% ପିଲା କରିପାରୁଥିଲେ, ଆଉ ଫେଡ଼ାଣ କରିପାରେ ସମର୍ଥ ଥିଲେ ମାତ୍ର 38%। ଦେଶରେ ଏହି ହାର 41% ଉପରେ ରହିଛି। ସେହିପରି ବିନା କାଗଜ କଲମରେ ମନେ ମନେ ମିଶାଣ ଫେଡ଼ାଣ କରିବାକୁ 88% ପିଲା ଅସମର୍ଥ ଥିବା ରିପୋର୍ଟରେ ପ୍ରକାଶ ହୋଇଛି। ପ୍ରାୟ 50% ପିଲାଙ୍କୁ ଗୁଣନ ଆସୁନଥିବା ବେଳେ 100ରୁ ମାତ୍ର 49 ଜଣ ଘଡ଼ି ଓ କ୍ୟାଲେଣ୍ଡର ଚିହ୍ନି ପାରୁଛନ୍ତି, ଯାହା ଏବେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କରିଛି। ପାଠପଢ଼ା ବ୍ୟତୀତ ସରକାରୀ କାର୍ଯ୍ୟ ଶିକ୍ଷକମାନଙ୍କ ଉପରେ ଏତେ ମାତ୍ରାରେ ଲଦି ଦିଆଯାଉଛି ଯେ ସେମାନେ ପାଠ ପଢ଼ାଇବାକୁ ଗୁରୁତ୍ୱ ଦେଉନଥିବା ଶିକ୍ଷାବିତ୍ କହିଛନ୍ତି। ମୁଁ ବର୍ତ୍ତମାନ କହିବି ଯେ କି ଆମର ପ୍ରଥମ କଥା ହେଲା, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଆଗେ ଗୋଟେ ସର୍ଭେ କରନ୍ତୁ ଯେ ଓଡ଼ିଶାରେ ଯେତେ ସ୍କୁଲ ଅଛି କେତେ ଶିକ୍ଷକ, କେତେ ଲକ୍ଷ ଶିକ୍ଷା ଦରକାର, ଏବଂ କେତେ ଲକ୍ଷ ଶିକ୍ଷକ ଆପଣମାନଙ୍କର ତାଙ୍କର ପ୍ରକୃତରେ ନିଯୁକ୍ତି ପାଇପାରିଲେ ପିଲାମାନଙ୍କୁ ପାଠ ପଢ଼ିପାରିବେ। ସେଇଟା ଅଭାବ ରହୁଛି, ସେ ବର୍ଷକୁ ଥର ରହୁଛନ୍ତି 8000 ଏପରି ହେଇ ଦେଉଛନ୍ତି। ଏହାଦ୍ୱାରା ଶିକ୍ଷା ବିଭାଗରେ ସେମାନେ ଦେଖିବା ଦରକାର ଯେ କି ଶିକ୍ଷକମାନଙ୍କୁ ନିଯୁକ୍ତି ନିହାତି ଦେବା ଦରକାର। 328 ସ୍କୁଲ, 605 ଶିକ୍ଷକ ଓ 3086 ଜଣ ଏହି ସର୍ଭେରେ ସାମିଲ ହୋଇଥିଲେ। ମୁଖ୍ୟତଃ ଇଂରାଜୀ, ଓଡ଼ିଆ, ଗଣିତ ଓ ହିନ୍ଦୀ 4ଟି ବିଷୟରେ ଏହି ସର୍ଭେ ହୋଇଥିଲା। ପୂର୍ବରୁ ସରକାରୀ ସ୍କୁଲଗୁଡ଼ିକରେ ଭିତ୍ତିଭୂମି ଅବ୍ୟବସ୍ଥା, ଶିକ୍ଷକ ଅଭାବର କଥା ସବୁବେଳେ ନଜରକୁ ଆସିଥିଲା, କିନ୍ତୁ ଏଥର କେନ୍ଦ୍ରୀୟ ରିପୋର୍ଟ ଦର୍ଶାଯାଇଛି ସାହିତ୍ୟ ବହିର ଶବ୍ଦ ଧାଡ଼ିଟିଏ ପଢ଼ିବା କଷ୍ଟକର ହୋଇପଡ଼ିଛି। ସେପଟେ ଏବେ ବି ରାଜ୍ୟର ଅନେକ ଅଞ୍ଚଳରେ ଶିକ୍ଷା ଅପହଞ୍ଚ, ନୂଆପଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି, ପିଲାଙ୍କୁ ଉନ୍ନତମାନର ଶିକ୍ଷା ମିଳୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଛୋଟମୋଟ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀରେ ମଧ୍ୟ ଶିକ୍ଷକ ଅଭାବ, ଶିକ୍ଷା ବିଭାଗର ଅଣଦେଖା ଓ ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରୋତ୍ସାହନ ଦେବାର ଏହେଉଛି ରିଜଲ୍ଟ ବୋଲି କହିଛି ଓଡ଼ିଶା ଅଭିଭାବକ ସଂଘ। ଓଡ଼ିଶା ସରକାରଙ୍କର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗଟିକୁ ଯେଉଁ ନେଗ୍ଲିଜେନ୍ସ କରିଛନ୍ତି ବିଗତ ଲାଷ୍ଟ 10 ଇୟର୍ ହେବ, ଆପଣମାନେ ବାରମ୍ବାର ଆମେ କହିଆସିଛୁ ଯେ କୌଣସି ନା କୌଣସି ଜାଗାରେ ଓଡ଼ିଶା ସରକାର ହିଁ ଆର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ଉଚିତ ଏବଂ ଉତ୍ତରଦାୟିତ୍ୱ ନେବା ଉଚିତ। ଏବଂ କହିପାରିବେନି ଯେ ଏଇଟା ଟିଚର୍ ଅଭାବ ପାଇଁ ହେଇଛି କିମ୍ବା ପାଠପଢ଼ା କୋଭିଡ଼ ପାଇଁ ହେଇଛି କି ପିଲାମାନେ ପଢ଼ିନାହାନ୍ତି। ସେ ଯେମିତି କହିଲା କୁହାଯାଏ ଯେ ପିଲାମାନେ ତ ପଢ଼ିନାହାନ୍ତି ଆମେ କରିବୁ କ'ଣ, ସେଭଳି କହିହେବନି, କାହିଁକିନା ସରକାରଙ୍କ ଦାୟିତ୍ୱ ହେଉଛି ସମ୍ବିଧାନ 21 ଧାରା ବାରମ୍ବାର ଆମେ କହିଛୁ। ଚତୁର୍ଥ ପିଲା ଇଂଲିଶ ବୁଝୁନି କି ସାର୍? ଆପଣମାନଙ୍କୁ ସାର୍ ମାନେ ପଢ଼ାଉନାହାନ୍ତି, ତୁମକୁ ପଢ଼ାଉଛନ୍ତି ସାର୍, କିନ୍ତୁ ବୁଝୁନି ନା ସାର୍? ଆମେ ତ ଜଙ୍ଗଲ ପାଠ ସାର୍ ବି ଭଲ କି ନାନି ହେବାର, କେନ୍ତା ପଢ଼ୁଛନ୍ ସ୍କୁଲନେ ନାଇଁ ପଢ଼ବାର ନା ଆଜ୍ଞା, ମାଷ୍ଟର ମାନେ ବି ଚାହାନ୍ତି ନା। ଏନ୍ସିଇଆର୍‌ଟିର ଏଭଳି ରିପୋର୍ଟ ରାଜ୍ୟ ପାଇଁ ଲଜ୍ଜାଜନକ। କେବଳ ରଙ୍ଗ ମାରି ତଥାକଥିତ 5G ବ୍ୟବସ୍ଥା ସ୍କୁଲରେ ଲାଗୁ କଲେ ଫଳ କିଛି ହେବନି, ବରଂ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ଓଡ଼ିଶାର ପିଲା ପଛରେ ପଡ଼ିଯିବା ନିଶ୍ଚୟ। ନାରାୟଣପାଟଣାରୁ ବଂଶୀଧର ହାଲୱା, କାଶୀପୁରରୁ ରାଜେଶ ପାତ୍ର ଓ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।